ହେଉଛି ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ ବଳରାମପୁର ଗ୍ରାମ, ଯେଉଁଠି ବସବାସ କରନ୍ତି ପାଖାପାଖି 200ରୁ ଅଧିକ ଲୋକ। କିନ୍ତୁ ଗ୍ରାମର ପିଛା ଛାଡ଼ୁନି ପାଣି ସମସ୍ୟା। ପାଣି ସମସ୍ୟାକୁ ସମାଧାନ କରିବା ପାଇଁ ସରକାରଙ୍କ ପକ୍ଷରୁ ଗଲା କିଛି ବର୍ଷ ପୂର୍ବେ ନିର୍ମାଣ ହୋଇଥିଲା ପାଣି ଟାଙ୍କି। ଉଦ୍ଦେଶ୍ୟ ଥିଲା ସଠିକ୍ ସମୟରେ ଗାଁ ଲୋକଙ୍କୁ ଯୋଗାଇବ ପାଣି, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ତାହା ଆଜି ଅଚଳ ହୋଇଯାଉଥିବା ଅଭିଯୋଗ। ଅନ୍ୟ କେତେକ ସ୍ଥାନରେ ଆସୁଥିବା ପାଣି ଲୋକଙ୍କୁ ପାଉନାହିଁ, ଏମିତିକି ଅନେକ ଷ୍ଟାଣ୍ଡପୋଷ୍ଟ ମଧ୍ୟ ଏବେ ଭଗ୍ନ ଅବସ୍ଥାରେ ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ମାଇଲ ମାଇଲ ବାଟ ଯାଉଛନ୍ତି ସ୍ଥାନୀୟ ଲୋକେ। ପାଣି ଟାଙ୍କି ଅଛି, ପାଣି ମିଳୁନି ଠିକ୍, ଟାଙ୍କିକି ପାଣି ଯାଉନି। ତାପରେ ଯେଉଁ ଯେତିକି ଅଛି କେତେଟା ଖରାପ ଅଛି କ'ଣ, ପାଣି ପାଇଁ ବହୁତ ଅଶାନ୍ତି ଅଛି, ଝିଅ ପିଲାମାନେ ଆଉ ମାଡ଼ଗୋଳିଆ ହେଇଯାଉଛି। ମାନେ ତଳ ସ୍ତରରେ ଗୋଟେ ଅଛି, ଉପର ସ୍ତରରେ ଟାଙ୍କିଟା ଅଛି, କିନ୍ତୁ ଟାଙ୍କିକି ପାଣି ଇଏ ନାହିଁ। ତାପରେ ସେଠି ଟାଙ୍କି ହେଲା ପରେ ସେମାନେ ପାଣିର ବ୍ୟବସ୍ଥା କରିଛନ୍ତି, ଆଜି ପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। ନଳକ କେତେଟା ଅଛି, କେତେ ଅଚଳ ହେଇକିରି ଅଛି, ସେଇଥିରେ ଇଏ ହେଉଛି, ଚଳୁଛନ୍ତି ଲୋକ ଦୁଃଖ କଷ୍ଟରେ ଚଳୁଛନ୍ତି। ତେବେ ପାଣି ସମସ୍ୟା ଏହି ଗାଁ ପାଇଁ ନୂଆ ନୁହେଁ। ଅନେକ ବର୍ଷ ହେବ ଏଠାରେ ଲୋକେ ପାଣି ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ଏହାର ସମାଧାନ ପାଇଁ ଗ୍ରାମ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିବାର ଅଭିଯୋଗ ହୋଇଛି। ଏପଟେ କିନ୍ତୁ ପାଣି ଟୋପାଇ ପାଇଁ ଗାଁରେ ଥିବା ଏକମାତ୍ର କୂଅରେ ଲାଗିଛି ଲମ୍ବା ଲାଇନ। ତେବେ ଏନେଇ ଆସିକା ଗ୍ରାମ୍ୟ ଜଳ ଯୋଗାଣ ଅଧିକାରୀଙ୍କ ନଜରକୁ ଅଣାଯାଇଥିଲା, ସେ ମଧ୍ୟ ଏହାର ସମାଧାନ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ପାଣି ବିନା ପାଣି ବଡ଼ କଷ୍ଟ ଆଗା, ଆମର ତ ସେ ଇଏ ଆଉ ନେଇନି, ସେ ନାଇନ୍ ପାଇପ୍ ତ ମିଳୁନି, ଢେଙ୍କି ପାଇପ୍ ପାଣି ତ ମିଳିଲାନି, ଟାଙ୍କିରେ ତ ପାଣି ନାହିଁ, ଆଉ ଆମେ ଯେ ପାଣିରେ ବେଶୀ ଧୂର ପଡ଼ୁଛି, ଆମର ହେଉଛି ତୋଟା କୂଅ ହେଲା, ଆଉ ଆମେ 10 ବର୍ଷ ହେଲା ଅବସ୍ଥା ହେଉଛୁ କହିବା କଥା ନାହିଁ। ଆଇବୁ ଯଦି ନୋଡ଼ା କୁନିଆରେ ଭଲ ମନ୍ଦରେ ବେଳେ ଆଜି ପାଣି ମିଳୁନି, ଆମେ ମାଡ଼ ଗୋଳ ଅଧି ଧରା ମରା ଧୂଣାଧୁଣି ହେଇକି ଯାଇଛେ ମରୁଛୁ, କି ପାଣି ଘଣ୍ଟେ 2 ଘଣ୍ଟାରେ ପାଣି ଯୋଡ଼ି ମିଳିଲେ ସେ ନ କହିଲା ହେଲେ ସେତିକିରେ ଆମେ କାମ କଲେ ଆଉ ଥରେ ଖରା ଓଳିଆ ହେଲେ ଆମେ ଆଉଛୁ। ଆଇଲେ ହେଲେ କି ଯେଉଁ ଗୋଟେ ଆଉଛି 12 ଘଣ୍ଟୁ ଆଉଛି, କାମ ହେଉଛି କାମ ମିଳୁନି, ମାଡ଼ ଗୋଳ ହେଉଛି ଧରା ମରା, ଜଳି ପଡ଼ିଲେ ଆଇକି ଯେଉଁ ଅବସ୍ଥା ନେଉଛି ପାଣି ତ ମିଳୁନି, ପାଣି ସପ୍ଲାଏ ଦେବେ ଆଉ ଆଜ୍ଞା ପାଣି ଦେବେ ଆଉ ପାଣି ମିଳୁନି, ଆଉ ତୋଟା କୁଙ୍କୁ ଆଇଲେ ତ ପାଣି ନେଉଛୁ, ଜଳେଇ ପଡ଼େଇରେ ନେଉଛୁ, ଆଉ ପାଣି ମିଳିବାକୁ ନାହିଁ, କି ଟାଙ୍କିରେ ପାଣି ରହିବାକୁ ନାହିଁ, କି ସପ୍ଲାଏ ପାଣି ମିଳିବାକୁ ନାହିଁ। ତେବେ ଆସ୍କାର ଏହି ଅଞ୍ଚଳରେ କେବେ ସରିବ ପାଣି ସମସ୍ୟା, ତା ଉପରେ ସମସ୍ତଙ୍କ ନଜର। ଆସିକାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।